नमस्कार भाई और भौणी मैंने आम आउ गोटे भिडियो को आपण मानक स्वागत। तो आज आम बाहरीचु कपिलास फास्ट रज आज आम बाहर आज कपिलास। तो चलो जीवा देखा कौन केमती रोचे जगटे तो चलो। पार्थी भाई यहाँ हो गला मंगुली छक आमको एवटू लेफ्ट नबार अच्छी। आम पहुँच जाइए कपिलास। तो बैक कैमरा कुछ देखो केमती व्यू अच्छी। तो पहाड़ देखी पारे एपटे गोटे पहाड़ अच्छी बहुत उंचा उंचा पहाड़ अच्छी। ये आरंभ हो जाऊँ पाहाच। हम ए तथापि 200 भाया पहाड़ चढ़ी सारूँ आहरी उपरକୁ अच्छी। तो आरंभ आगू आहरी अच्छी। तो ये मझे मझे पहाड़ पहाड़ एमती देखा मझे मझे बहुत भल लगुच। तो जी आगू भाई गोटे झरनाटे अच्छी। पूर्व थर आसली झरनाटा बहुत जोर बहुला। तो ये खरा दिन कमी जा बहुत धीरे बोची देखिपे। ये झरनाटा बहुत तलू को बोई बोई जाता धीरे धीरे शिउली से इटा पूर्व थर आसली बहुत जोर बहुला। ये खरा दिन सुखी जाइए वर्षा दिन आउ किछि दिन पर बहुत जोर बोई बोई झरनाटे पूरा ऊपर एमती बोई बोई आसे जना पड़नी कौन एमती पानी स्टक करला देखा पूरा बोई बोई ऊपर आसे। ये एमती मझे मझे गोटे गोटे मंदिर अच्छी देखिपे। ये गोटे मंदिर अच्छी गोटे गणेश मंदिर अच्छी। हे प्रभु गोटे गणेश मंदिर अच्छी। तब से गोटे कि मंदिर अच्छी गोटे एमती मझे बाटर गोटे गोटे मंदिर पड़ो बहुत भल जगह। ये जो देखा जो भाई गोटे पाहाच यहाँ हूँ गोटे पाहाच जो पाहाच देखा पूरा अच्छी देख चलते देखा ये गोटे पाहाच। यहाँ हूँ गोटे पाहाच आमती मझे मझे गोटे गोटे बहुत बड़ बड़ यहाँ हूँ गोटे पाहाच गणा हो। फाइनाली आम कपिलास पहुँची जाइए। ए देखिपे आपको देखा जाऊँ मो सहित सिपू अच्छी जे तारी ब्लॉग रे मु ए वीडियो को शूट करुँची। एबे आपको देखी किसी व्यू बढ़िया आसी। मु चाहूली कि वर्षा हो आसवा टाइम बट फाइनाली वर्षा हो गाइज। कैमरा
ଏଠି ମନ୍ଦିରଟେ ତା ଉପରେ ବି ବହୁତ ମନ୍ଦିର ଅଛି ଏପଟରେ ତ ବୁଲାବୁଲି ସରିଗଲା ତ ଆମେ ଏବେ ପାହାଚ ଓହ୍ଲଉଛୁ। କଷ୍ଟଟା କଷ୍ଟ ଜଣା ପଡ଼ିଲାନି। ହୁଁ। ବାବାର ଦର୍ଶନ କରିକି ଆସିଲା ବେଳେ କିଛି ଜଣା ପଡ଼ିଲାନି। ଏବେ ଓହ୍ଲେଇଲା ବେଳେ ବହୁତ ଭଲ ଭଲ ଭିଉ ଦେଖିବାକୁ ମିଳୁଛି କାହିଁକିନା ବର୍ଷା ହେଇଗଲା ନା ଟିକେ ତ ଏବେ ପୁଣି ଖରା ହେଲାଣି ମଝିରେ ଯେଉଁ ବର୍ଷା ହେଇଗଲା ତ ଭଲ ଭିଉ ଦେଖିବାକୁ ମିଳୁଛି। ପାହାଚ ଓହ୍ଲେଇଲା ବେଳକୁ ତ ଅଧଘଣ୍ଟା ଲାଗିବ। ଓହ୍ଲେଇ ସାରି ପୁଣି ଜଙ୍ଗଲ ରାସ୍ତା ଦେଇ ଯିବାକୁ ପଡ଼ିବ। ରାତି ହେଇଯିବ ପହଞ୍ଚୁ ପହଞ୍ଚୁ। ଆସିଲୁ ତଳେ ଗାଡ଼ି ଥୋଇଲୁ ବହୁତ ଖରା ହେଉଥିଲା ପାହାଚ ଚଢ଼ିଲୁ ବି ବହୁତ ଖରା ହେଉଥିଲା। ଆମେ ଜଷ୍ଟ ଏଇ ମନ୍ଦିରରେ ପହଞ୍ଚି ତ ବର୍ଷା ଆରମ୍ଭ ହୋଇଗଲା। ତ ବର୍ଷା ପାଗରେ ଜାଣିଛି ପାହାଡ଼ ଜାଗା କେଉଁ ଭଳିଆ ଭିଉ ଆସିଥିବ। ବହୁତ ବଢ଼ିଆ ଭିଉ ଅଛି। ଆପଣମାନେ ବି ଆସନ୍ତୁ ବର୍ଷା ଦିନେ ମୋଷ୍ଟଲି ବର୍ଷା ଦିନେ ହିଁ ଭିଜିଟ୍ କରନ୍ତୁ ଏ ଜାଗା। ବହୁତ କିଛି ଶିଖିବାକୁ ମିଳିବ ବହୁତ ଆଡ଼ଭେଞ୍ଚର ବହୁତ ଆଧ୍ୟାତ୍ମିକ ଜାଗା ବହୁତ କିଛି ଶିଖିବାକୁ ଏଠି ମିଳିବ। ତ ନିଶ୍ଚୟ ଆସନ୍ତୁ ବର୍ଷା ଦିନେ ମୋଷ୍ଟଲି ବର୍ଷା ଦିନେ ହିଁ ଆସନ୍ତୁ। ତ ବହୁତ ଭଲ ଭଲ ଭିଉ ଦେଖିବେ ଆଉ ନେଚରକୁ ଏନ୍ଜୟ କରିବାର ଅଛି ଯଦି ଏଇଠିକି ଆସନ୍ତୁ। ତ ଆମେ ତ ଆସି ବୁଲିବା ଲାଗି ଗଲୁ। ତ ଆପଣ ବି ବ୍ଲଗ୍ ଦେଖିଲେ ଜାଣିପାରିବେନି କେମିତି କ'ଣ ଜାଗା। ନିଜେ ଆସିଲେ ହିଁ ଜାଣିପାରିବେ କ'ଣ କେମିତି ଜାଗା ରହୁଛି। ବହୁତ ସୁନ୍ଦର ଜାଗା ଅଛି ନିଜେ ଆସିଲେ ହିଁ ଜାଣିପାରିବେ। ବ୍ଲଗ୍ ଦେଖୁଛନ୍ତି ଯେଉଁମାନେ ଯାଉଛନ୍ତି ବ୍ଲଗ୍ କରୁଛନ୍ତି କେବେ ବି ଜାଣିପାରିବେନି ଗୋଟେ ବ୍ଲଗ୍ ଦେଖିକି କେବେ ବି ଗୋଟେ ଜାଗା ଠିକ୍ ସେ ଜାଣିପାରିବେନି। ଯଦି ଆସିବେ ନିଜେ ଏକ୍ସପିରିଏନ୍ସ କରିବେ ତାହା ନିଜେ ହିଁ ଫିଲ୍ କରିବେ ଜାଗାଟା କେମିତି ନେଚରଟା କ'ଣ। ତ ମୁଁ ତ ଆଡ଼ଭାଇସ୍ କରିବି ଯେଉଁମାନଙ୍କର ଏଜ୍ ଅଛି ଏବେ 25-26 ଭିତରେ ଯେଉଁ ଅଛି ଯେଉଁମାନଙ୍କର ଏଜ୍ କଲେଜ ପିଲା କି ଯେଉଁମାନେ ଏବେ ତ ଜବ୍ କଲେ ତ ଆସିବାଟା ବହୁତ ମାନେ ଛୁଟି ମିଳିବନି ଇଏ ହେବନି ବହୁତ ଜିନିଷ। ଯେଉଁମାନେ ଏବେ ପଢ଼ାପଢ଼ି କରୁଛନ୍ତି କମ୍ ଏଜ୍ର ପିଲା ଅଛନ୍ତି ମୋଷ୍ଟଲି ଜାଗା ଭିଜିଟ୍ କରନ୍ତୁ। ଅଧିକା ଜାଗା ସବୁଆଡ଼େ ବହୁତ ନେଚର ଫେଚର ବହୁତ ବୁଲନ୍ତୁ ବହୁତ କିଛି ଶିଖିବାକୁ ମିଳିବ। ମୁଁ ଏଇଠି ଆପଣଙ୍କୁ ଦେଖେଇବା ପାଇଁ ଯାଉଛି ବାବାଙ୍କର ବହୁତ ଗୋଟେ ଭଲ ମୂର୍ତ୍ତି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି। ମଝିରେ ମଝିରେ କିଛି ଏମିତି ଜାଗା ବି ଦେଖିବାକୁ ମିଳିବ ବହୁତ ସୁନ୍ଦର ଲାଗୁଛି ଜାଗା ଥିବ ବ୍ଲଗ୍ରେ ଜଣାପଡ଼େ କିନ୍ତୁ ନିଜେ ଆସିଲେ ହିଁ ଜାଣିପାରିବେ। ବହୁତ ସୁନ୍ଦର ଲାଗୁଛି ଜଙ୍ଗଲ ମଝି ବହୁତ ସୁନ୍ଦର ଲାଗୁଛି। ତ ଏଠି ଯେଉଁ ଝରଣାଟେ ଥିଲା ବହୁତ କମ୍ ବହୁଛି। ମୁଁ ଯେତେବେଳେ ବର୍ଷା ଦିନେ ଆସିଥିଲି ବହୁତ ଜୋରରେ ବହୁଥିଲା ଝରଣାଟେ। ତ ଝରଣାଟେ ଧୀରେ ଧୀରେ ବହୁଛି। ଯେତେବେଳେ ବର୍ଷା ଦିନେ ଆସିଥିଲି ଏଇ ଝରଣା ଏମିତି ଗଡ଼ି ଗଡ଼ି ଏମିତି ତଳକୁ ଯାଉଥିଲା ବହୁତ ଜୋରରେ। ତ ଏବେ କମିଯାଇଛି। ଆପଣ ଏଇଠି ଦେଖିପାରୁଥିବେ ନେଚର ଆଉ ମଣିଷର ବୁଦ୍ଧି ଲଗେଇକି କିଛି ବହୁତ ବଢ଼ିଆ ଜିନିଷ ବନେଇଛନ୍ତି। ବହୁତ ସୁନ୍ଦର ଲାଗୁଛି। ବହୁତ ସୁନ୍ଦର ଲାଗୁଛି ଜାଗାଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଜି ଲଞ୍ଚରେ ଦହିବରା ଖାଇକି ଆସିଥିଲୁ। ସକାଳୁ କିଛି ଖାଇନଥିଲୁ ଦହିବରା ଖାଇ ଆସିଥିଲୁ। ତ ଆମେ ଆଜି କଥା ହେଉଥିଲୁ ଭାଇ ଏକ୍ସାଇଟମେଣ୍ଟ ପାଇଁ ଆମେ କିଛି ଖାଇ ହିନୁ। ଆମେ ଯିବାର ଅଛି ଆମକୁ ଶୀଘ୍ର ଯିବାର ଅଛି ପାହାଡ଼ ଚଢ଼ିବାର ଅଛି ବାବାଙ୍କର ଦର୍ଶନ କରିବାର ଅଛି ସେଥିପାଇଁ ଆମେ ଖାଇନୁ। ଦହିବରା ଖାଇକି ଆସିଥିଲୁ। ତ ଇଏ ତ କହୁଥିଲା ଖାଇବାନି ପଳେଇବା ବୋଲି। କହିଲି ନା ଖାଇ ଦେଇକି ଯିବା କାହିଁକିନା ପାହାଡ଼ ଚଢ଼ି ହେବ ନାହିଁ। ତଥାପି ଦହିବରା ଖାଇକି ଆସିଥିଲୁ। ତ ଆପଣଙ୍କ ଲାଗି ବହୁତ କଷ୍ଟ କରି ଭିଡ଼ିଓ ବନାଉଛୁ। ପ୍ଲିଜ୍ ଲାଇକ୍ କମେଣ୍ଟ ସେୟାର କରିବେ। ଆଉ ଆପଣଙ୍କ ପାଇଁ ଆମେ ଏମିତି ହିଁ କଣ୍ଟେଣ୍ଟ ଆଣୁଥିବୁ। ଓଡ଼ିଶାକୁ ଆମେ ମୋଷ୍ଟ ବ୍ୟୁଟିଫୁଲ୍ ଜାଗା ଏକ୍ସପ୍ଲୋର କରିବା ଆପଣଙ୍କୁ ଆହୁରି ଭଲ ଦେଖିବା ପାଇଁ ମିଳିବ। ତ ତା ପାଇଁ ଗାଇଜ୍ ଆମେ ଆମର କାମ କରୁଛୁ। ଆମେ ଆପଣଙ୍କୁ ଭଲ ଭଲ ଜାଗା ଦେଖାଉଛୁ। ଆପଣଙ୍କ ସହିତ ଆମେ ଥଟ୍ ସେୟାର କରୁଛୁ। ଆପଣଙ୍କ ଏବେ କାମଟା କରିଦିଅନ୍ତୁ ଲାଇକ୍ ସେୟାର ସବସ୍କ୍ରାଇବ୍। ସୁନ୍ଦର ଜିନିଷ ଦେଖିପାରିବେ। ଏଠି କିଛି କାଉଡ଼ିଆ ମାନେ ଆସିଥିଲେ ବୋଲବମ୍ ଟାଇମ୍ରେ ବୋଧେ। ତ ଏଠି ଥୁରି ଯାଇଛନ୍ତି କାଉଡ଼ିଆ। ତ ଏଠି ବହୁତ ଭଲ ମାନେ ସଜେଇ ଦେଇଛନ୍ତି ପଥର ଧୋଇକିରି ବଢ଼ିଆ ଲାଗୁଛି। ତ ଏପଟରେ କିଛି ବହୁତ ବଡ଼ ବଡ଼ ପଥର ଅଛି। ଏତେ ସୁନ୍ଦର ଜାଗା। ଆଉ ଏପଟେ ଦେଖିପାରୁଥିବେ ପୋଜ୍ ଦେଲାଣି ଏପଟେ ପାହାଡ଼। ଭାଇ ଜନ୍ନତ ଠାରୁ ଭାଇ କମ୍ ନୁହେଁ ଏ ଜାଗା। ଭାଇ ଜନ୍ନତରୁ କମ୍ ନୁହେଁ। ଆପଣ ଆସନ୍ତୁ ଥରେ। ମୁଁ ତ ମୋବାଇଲରେ ବ୍ଲଗ୍ କରୁଛି
ଜଣା ପଡ଼ୁନାହିଁ କିନ୍ତୁ ଆପଣ ଆସନ୍ତୁ ଥରେ ଜାଣିପାରିବେ। ମୋ ଭାଇର କଥା ଶୁଣିକି ଜାଣିପାରୁଥିବେ କୋଉ ପ୍ରକାର ଆମେ ଏକ୍ସାଇଟମେଣ୍ଟରେ ଅଛୁ। ଆମେ ଠିକ ସେ କହିପାରୁନୁ କଥା। ବହୁତ ସୁନ୍ଦର ଜାଗା। ଇଚ୍ଛା ଥିଲା ସେଇ ପଥର ଉପରେ ଠିଆ ହେଇ ଫଟୋ ଉଠାଇବା ପାଇଁ, କିନ୍ତୁ ଠାକୁରଙ୍କ ଜାଗାକୁ ସେଠି ଠିଆ ହେବା କଥା ନୁହେଁ। ତାଙ୍କର ଇଚ୍ଛା ନହେଲେ ଗାଈ ତ ଏଠି ଗୋଟେ କିଛି ବୋଧେ ଭିତରେ ଗୁମ୍ଫା ଟାଇପ୍ର ଅଛି କି ମୁଁ କ'ଣ ଜାଣିନି, କିନ୍ତୁ ଟିଣ ଦେଇ ବନ୍ଦ କରିଦେଇଛନ୍ତି। କ'ଣ ଥିବ ତା ଭିତରେ କିଛି ଗୋଟେ, ଭଗବାନ ଥିବେ ଆଉ। ହଁ କିନ୍ତୁ ଜାଗାଟା ବହୁତ ସୁନ୍ଦର ହେଇଛି। ନିଶ୍ଚୟ ଆସନ୍ତୁ ବୁଲିବା ପାଇଁ। ଏତେ ଏକ୍ସାଇଟମେଣ୍ଟ କ'ଣ ଆଉ କହିବି। ହେଇଗଲାଣି। ଏଇ ଜାଗାଟା ଦେଖନ୍ତୁ ଦେଖାଯାଉଛି, ପୁରା ନେଚର ମାନେ ଏଠି ଭରି ହେଇକି ରହିଛି। କ'ଣ କହିବେ କହିବା ଶବ୍ଦ ନାହିଁ। ଜାଗା ଦେଖିପାରୁଥିବେ ଆପଣ। ବହୁତ ସୁନ୍ଦର ଦେଖିପାରୁଛନ୍ତି ତ। କିଛି ଦେଖାଯାଉନି, ମାନେ ଏଇ ଲୋକ ସବୁ ଗଲେଣି, ସନ୍ଧ୍ୟା ହେଇଗଲାଣି। ଗୋଟେ ସେପଟରେ 2-3 ଜଣ ଲୋକ ଅଛନ୍ତି, ସେ ପଳେଇ ବାହାରୁଛନ୍ତି ବାଇକ୍ ଧରି। ବଢ଼ିଆ ଲାଗୁଛି, ସୁନ୍ଦର ଜାଗାଟେ। ଏଇ ଦେଖନ୍ତୁ ଗୁଲି ଗୁଲି ମାଙ୍କଡ ଗୁଡା। ଜୟ ଶ୍ରୀରାମ। ତ ଫାଇନାଲି ଆମେ ବୁଲାବୁଲି ସାରି ଆମେ ଆସି ନଖରା ପାଖରେ ପହଞ୍ଚିଗଲୁଣୁ। ନଖରା ଜଷ୍ଟ ପଛକୁ ଗୋଟେ ମନ୍ଦିରଟେ ଥିଲା, ଟାଇଲ୍ ମନ୍ଦିରଟେ। ତ ୟାର ଭିଡ଼ିଓ ବି ମୁଁ ଆଉ କେଉଁଦିନ ଆଣିବି, ଫୁଲ୍ ଭିଡ଼ିଓଟେ। ତ ଆମେ ଏଠି ବସିଲୁ ଟିକେ ବୁଲିବାଲି, ଏଇଠି ଭିଡ଼ିଓଟିକୁ ଶେଷ କରିବା ଆଉ। ତ ପଳେଇ ଆସିଲୁ। ତ ଆଜି ଆମେ ଯାଇଥିଲୁ ଯେଉଁ ବୁଲିବା ପାଇଁ, ଆମ ପାଖରେ ବହୁତ ଏକ୍ସପିରିଏନ୍ସ ହେଇଛି, ବହୁତ କିଛି ଇଏ ଅଛି। ତ ଆମେ ତ ସବୁ ଗୋଟେ ଭିଡ଼ିଓରେ ଆମେ ସେୟାର କରିପାରୁନୁ। ତ ଆଗ ଭିଡ଼ିଓରେ ଆମେ ସେଇ ଯେଉଁ ଏକ୍ସପିରିଏନ୍ସ ଗୁଡ଼ା ଆମେ ଇଏ କରୁଛୁ। ତ ଆଗ ଭିଡ଼ିଓରେ ଆମେ ସବୁ ଫୁଲଫିଲ୍ କରିବାକୁ ଚେଷ୍ଟା କରିବୁ। ତ ଆଜି ଯେତେ ଯାହା ଏକ୍ସପିରିଏନ୍ସ ଆମେ କରିଛୁ, ଯେତିକି ଏକ୍ସାଇଟମେଣ୍ଟ ଅଛି, ଯେତିକି ଆମେ ଏନ୍ଜୟ କରିଛୁ, ଯେତିକି ଆମେ ଟ୍ରାଭେଲ୍ କରିଛୁ, ସବୁ ଗୋଟିଏ ଭିଡ଼ିଓରେ ଦେବା ଆମ ପାଇଁ ପସିବଲ୍ ନୁହେଁ। ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ। ତ ନେକ୍ସଟ ଟାଇମ୍ ପାଇଁ ଆପଣ ୱେଟ୍ କରନ୍ତୁ। ବହୁତ ବଢ଼ିଆ କଣ୍ଟେଣ୍ଟ ଆସିବ। ବହୁତ ଭଲ ଜାଗାକୁ ବି ବୁଲିବାକୁ ଯିବାର ଅଛି। ତ ଆଗକୁ ଏମିତି ସପୋର୍ଟ କରନ୍ତୁ। ଆମେ ଏଇଠି ଭିଡ଼ିଓଟିକୁ ଶେଷ କଲୁ। ରହିଲୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।